Hello everyone, welcome to Julie's Kitchen Diary. ଆଜି ଆମେ ବନେଇବା କ୍ରିସ୍ପି ଫିଶ୍ ଫ୍ରାଏ, ଫ୍ରାଇଂ ପ୍ୟାନ୍ରେ ଏବଂ ଏୟାର ଫ୍ରାଏରରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 1 KG fees ନେଇଛି, ରୋହି ଫିସ୍। ତାକୁ ଭଲ ଭାବରେ ଧୋଇ ନେଇ ରଖିଦେଇଛି। ସେଥିରେ ମେରିନେସନ୍ ପାଇଁ ginger garlic paste, red chilli powder, salt, turmeric powder, ଗରମ ମସଲା, କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର ଏବଂ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବା। ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଲେମନ୍ ଜୁସ୍ ବି ଏଡ଼୍ କରିଥିଲି, କିନ୍ତୁ ଭୁଲ ବଶତଃ କ୍ୟାମେରାରେ ଆସିନଥିଲା। ଆପଣମାନେ ଲେମନ୍ ଜୁସ୍ ଏଡ଼୍ କରିଦେଇ ଭଲ ଭାବରେ ମିଶାଇ ନେବେ ଏବଂ କିଛି ମଷ୍ଟାର୍ଡ଼ ଅଏଲ୍ ଏଡ଼୍ କରିବା। ମସଲା ଏବଂ ଅଏଲ୍ରେ ଫିସ୍କୁ ଭଲ ଭାବରେ ମିଶାଇ ଦେବା, ଯେପରିକି ଗୋଟେ ପତଳା କୋଟ୍ ଆସିଯିବ। ତାପରେ ଏହାକୁ ଆମେ କମ୍ ସେ କମ୍ 20 to 30 minutes ପର୍ଯ୍ୟନ୍ତ ରେଷ୍ଟରେ ରଖିନେବା। ପ୍ୟାନ୍ରେ କିଛି ତେଲ ଦେଇ ଭଲ ଭାବରେ ଗରମ କରିନେବା। ମନେ ରଖିବେ, ପ୍ରଥମେ ପ୍ୟାନ୍କୁ ଗରମ କରିବେ, ତାପରେ ଅଏଲ୍ ୟୁଜ୍ କରିବେ। ମ୍ୟାରିନେଟେଡ଼୍ ହୋଇଥିବା ଫିସ୍ ଗୁଡ଼ିକୁ ପ୍ୟାନ୍ରେ ରଖିଦେଇ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଓଲଟାଇ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଧ୍ୟାନ ରଖିବେ, ଫିସ୍କୁ ଅଧିକା ଫ୍ରାଏ କରିବା ନାହିଁ। ଅଧିକା ଫ୍ରାଏ କରିବା ଦ୍ୱାରା ଏହା ବହୁତ ହି ଡ୍ରାଏ ଲାଗିବ। ତ ଆମର ଏଠି golden brown crispy fish fry ଆମର ପ୍ୟାନ୍ରେ ରେଡ଼ି ହୋଇଗଲା। ଏହାକୁ ଷ୍ଟାର୍ଟର ହିସାବରେ ଖାଇପାରିବା କିମ୍ବା ରାଇସ୍ ସହିତ ବି ଖାଇପାରିବା। ଏବେ ଆମେ ଏୟାର ଫ୍ରାଏରେ କେମିତି ଫ୍ରାଏ କରିବା ଦେଖିବା। ଫିସ୍କୁ କେମିତି ମ୍ୟାରିନେଟେଡ଼୍ କରିବେ, ମୁଁ ଆଗରୁ ଦେଖାଇ ସାରିଛି। ମ୍ୟାରିନେସନ୍ କରିଥିବା ଫିସ୍କୁ ଆମେ ଏୟାର ଫ୍ରାଏରେ ରଖିନେବା। ପ୍ରଥମେ ଆମେ 3ରୁ 4 ପିସ୍ ନେଇ ଫ୍ରାଏ କରିବା, ଯଦ୍ୱାରା ଆମକୁ ଫ୍ଲିପ୍ କରିବା ପାଇଁ ଇଜି ହେବ। ବର୍ତ୍ତମାନ ଆମେ ଟାଇମ୍ ସେଟ୍ କରିବା। ମୁଁ ଏଠି 180 ଡିଗ୍ରୀ ସେଲସିୟସରେ ରଖି 12 ଟୁ 14 ମିନିଟ୍ରେ ସେଟ୍ କଲି। ସେଟ୍ ହେବା ପରେ କୁକିଂ ଷ୍ଟାର୍ଟ ହେଲା। କଣ୍ଟିନ୍ୟୁ 5 ଟୁ 7 ମିନିଟ୍ସ ପରେ ମୁଁ ଫିସ୍ ଗୁଡ଼ାକ ଫ୍ଲିପ୍ କରିବା ପାଇଁ ବାହାର କଲି। ଦେଖନ୍ତୁ, ଫିସ୍ ଗୁଡ଼ାକ ଭଲସେ ଗୋଟେ ସାଇଡ଼୍ କୁକ୍ ହୋଇସାରିଛି। ତାକୁ ଆମେ ଫ୍ଲିପ୍ କରିନେବା। ଦୁଇ ସାଇଡ଼୍କୁ ଭଲ ଭାବରେ କ୍ରିସ୍ପି ଆଣ୍ଡ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ତ ଆମର ଏଠି 5 ମିନିଟ୍ସ ଅଲରେଡ଼ି ଥିଲା, ମୁଁ କୁକିଂ ପ୍ରୋସେସ୍ ଷ୍ଟାର୍ଟ କଲି। 1 ମିନିଟ୍ ପୂର୍ବରୁ ମୁଁ ବାହାର କରି ଦେଖିଲି, ଆମ ଫିସ୍ ଗୁଡ଼ାକ ପ୍ରପରଲି କୁକ୍ ହୋଇସାରିଛି। ହେଲ୍ଦି ଏବଂ କ୍ରିସ୍ପି ଫ୍ରାଏ ପାଇଁ ଏୟାର ଫ୍ରାଏର୍ ବେଷ୍ଟ। ଫ୍ରାଇଂ ପ୍ୟାନ୍ କିମ୍ବା ଏୟାର ଫ୍ରାଏର୍, ଦୁଇଟା ଯାକର ଟେଷ୍ଟ ଅଲଗା ଏବଂ ମଜା। ରେସିପିଟି ଯଦି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏପରି ଥରେ ବନାନ୍ତୁ ଏବଂ କମେଣ୍ଟରେ କୁହନ୍ତୁ, ଫ୍ରାଇଂ ପ୍ୟାନ୍ କିମ୍ବା ଏୟାର ଫ୍ରାଏରରେ ଟେଷ୍ଟ ଭଲ ଲାଗିଲା କି ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।